ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମୁଁ ଏଠି ସକାଳୁ ସକାଳୁ ଗାଧୋଇ ପାଧୋଇ ସାରି ରୋଷେଇ ଘରକୁ ପଳେଇ ଆସିଲିଣି। ଆଉ ଭାତ ବସେଇଦେଲି ବି ଚୁଲି ଲଗେଇକି। ତାପରେ କଖାରୁ ଡଙ୍କ ରାଇ ହେବ ବୋଲି କାଟି କୁଟାକି ସବୁ ରଖିଛି, ରେଡ଼ି କରି ରଖିଛି। ଆଉ ମସଲା ବି ଏପଟେ ଜିରା, ରସୁଣ ଆଉ ଲଙ୍କା ମଙ୍କା ବି ତ ବାଟି ଦେଇକି ତେଲରେ ସନ୍ତୁଳି ଦେଲି ପନିପରିବା ଗୁରା। ତାପରେ ମସଲା ପାଣି ଢାଳିକି ଭଲକି ତାକୁ ସିଝେଇ ଦେଲି। ତାପରେ ସିଝେଇଲା ପରେ ତାକୁ ଦୁଇଟା ଆଳୁ ଦୁଇଟା ଚାପି ଚୁପା ଦେଇ ପୁରା ରେଡ଼ି କରିଦେଲି। ହେଇଗଲା ଆମର କଖାରୁ ଡଙ୍କ ରାଇ। ଆଉ ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ ଅଛି କି ନାହିଁ। ତାପରେ ଏପଟେ ଭାତ ବସେଇଥିଲି, ତାକୁ ଦେଖିବା ଭାତଟା ହେଇଗଲାଣି କି ନାହିଁ। ହେଇଗଲାଣି ଭାତ, ଚାଲ ଗାଳିଦେବା। ଭାତ ବି ଆମର ପୁରା ହେଇଗଲାଣି। ଚାଲ ଦେଖନ୍ତୁ, ପୁରା ଭାତ ଆମର ପୁରା ରେଡ଼ି। ଭାତ ବାଢ଼ିଦେବା। ଏପଟେ ଭାତ ବାଢ଼ି ଦେଇଛି। ଆଉ ହେଉଛି ଡଙ୍କ ରାଇ, ତା ସହିତ ଆଳୁ, ବାଇଗଣ, ଟମାଟର ଗୋଟେ ଦଳା ଆଉ କମଳା ଝୋଳ। ଚାଲ ସାଙ୍ଗମାନେ, ଆମେ ଖାଇଦେବା। ସାଙ୍ଗମାନେ, ଖାଇସାରିଲା ପରେ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ।